ମଶାଙ୍କ କବଳରେ ସିଲଭର ସିଟି ସବୁଠି ମଶାଙ୍କ ଆତଙ୍କରାଜ ସିଏମ୍ସିର ମଶାମରା ଅଭିଯାନ ସେ ରାତି ହଉ କି ଦିନ ଯେଉଁଠି ଦେଖିବେ ଖାଲି ମଶା ଆଉ ମଶା ରାସ୍ତାଘାଟ ଘରଦ୍ୱାର ଦୋକାନ ବଜାର ସବୁଠି ମଶାଙ୍କ ଦୌରାତ୍ମ୍ୟ ପରିସ୍ଥିତି ଏପରି ହୋଇଛି ଯେ ସନ୍ଧ୍ୟା ହେଲେ ଘର ଭିତରେ ମଶାରୀ ବିନା ବସିବା ଶୋଇବା ଅସମ୍ଭବ ହୋଇପଡ଼ୁଛି ସିଏମ୍ସି ମଶା ବଂଶ ବୃଦ୍ଧି ରୋକିବାରେ ବିଫଳ ବୋଲି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସହର ବାସିନ୍ଦା ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ନବନିର୍ବାଚିତ ମେୟର ସୁବାସ ସିଂ ବର୍ଷିଛନ୍ତି ଅଧିକାରୀଙ୍କ ଉପରେ ଧାର୍ଯ୍ୟ ସମୟ ମଧ୍ୟରେ ମୁଖ୍ୟ ଡ୍ରେନ୍ ସହ ଗଳିକନ୍ଦିର ଡ୍ରେନ୍ରୁ ପଙ୍କ ଉଦ୍ଧାର ଗଳିକନ୍ଦିରେ ମଶା ତେଲ ସିଞ୍ଚନ ସହ ପୋଖରୀଗୁଡ଼ିକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର ଖାଲି ସେତିକି ନୁହେଁ 68ଟି ୱାର୍ଡରେ ଟିଫା ମେସିନ୍ ଦ୍ୱାରା ମଶା ଧୂଆଁ ଦିଆଯିବା ସହ ଅଧିକ ସଂଖ୍ୟକ କର୍ମଚାରୀ ଓ ମଶା ତେଲ ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ଖାଲି କଥା ନୁହେଁ ବରଂ କାମ ହିଁ ଏଥର କଥା କହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମେୟର ନିର୍ବାଚନରେ ଆମର ସୁବାସ ସିଂ ଯିଏ ମେୟର ହେଲେ ସିଏ ଗୋଟେ ଇସ୍ତାହାରରେ ଦେଇଥିଲେ ଯେ ମଶା ମୁକ୍ତ କଟକ କରିବେ ଆଉ ସିଏ କେତେ ଦୂର ସଫଳ ହେବେ ତ ମୁଁ କହିପାରିବି ନାହିଁ କିନ୍ତୁ ଆମେ ଚାହୁଁଛୁ ସେ ସଫଳ କରାନ୍ତୁ କିନ୍ତୁ କରିପାରିବେ ନାହିଁ କାରଣ ଆମର ସିଏମ୍ସି ଆମେ ଯାହା ଦେଖୁଛୁ ପୁରା ସ୍ଥାଣୁ ସିଏମ୍ସି ସିଏମ୍ସି ଦ୍ୱାରା ଆମର କିଛି ବି ଉପଯୁକ୍ତ କାମ ହେଇପାରୁନି ଆମେ ଆଶା କରିବା ତାଙ୍କଠୁ ବି ମାନେ ନିଶ୍ଚିନ୍ତ ବିଫଳ ସେଥିପାଇଁ ସେ କ'ଣ କରୁଛନ୍ତି ଦେଖିବା ଆଉ ଦ୍ୱିତୀୟ ପଙ୍କ ଡ୍ରେନେଜ୍ ସଫା ଡ୍ରେନେଜ୍ କାର୍ଯ୍ୟ ତ୍ୱରାନ୍ୱିତ କରିବାର ଅଛି ତୃତୀୟ କଥା ହେଉଛି ଯେଉଁଟାକି ଅଳିଆ ଆବର୍ଜନା ଗାର୍ବେଜ୍ କଥା ଅଛି ଏଇଟା ମୌଳିକ ସେ ମଶା ତେଲ କଥା ଅଛି ବିଭାଗରେ ୱାର୍କର କଥା ଅଛି ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ କଥା ଅଛି ତାକୁ ଆମେ ରାଜ୍ୟ ସରକାରଙ୍କ ନୋଟ୍ ଆଜି ତିଆରି କରିଛୁ ରିପୋର୍ଟ ଆମେ ମିଟ୍ କରିବୁ କିନ୍ତୁ ଆମେ ଏ ଅଭିଯାନକୁ ପୁରା ଅଗ୍ରାଧିକାର ଭିତ୍ତିରେ ତାକୁ ଆରମ୍ଭ କରି ତେଲୁଗାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଶା ସମସ୍ୟା ଏବେ ନୁହେଁ ଖରା ହେଉ କି ବର୍ଷା ମଶା ଦାଉରୁ ନାହିଁ ତ୍ରାହିଁ ମଶା ମୁକାବିଲା ପାଇଁ ପୂର୍ବତନ ଚେୟାରମ୍ୟାନ୍ ତ୍ରିଲୋଚନ କାନୁନଙ୍କ ପରାମର୍ଶ ନେଇଛନ୍ତି ମେୟର ଏବଂ ସିଏମ୍ସି ଅଧିକାରୀ ସେଭଳି ମଶା ମୁକ୍ତ ସହର କରିବାକୁ ହେଲେ ସମସ୍ତଙ୍କ ସମନ୍ୱୟରେ କାମ ହେବା ଆବଶ୍ୟକ ଏବଂ କେଉଁ ମାନର ତେଲ ବ୍ୟବହାର ହେବ ତାହା ଅଧିକାରୀମାନେ ନିଜେ ଯାଞ୍ଚ କରନ୍ତୁ ନିଷ୍ଠା ଓ ଧାର୍ଯ୍ୟ ସମୟରେ କାମ କରିଲେ ନିଶ୍ଚିତ ମଶା ନିୟନ୍ତ୍ରଣରେ ସଫଳତା ମିଳିବ ବୋଲି କହିଛନ୍ତି ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ମୂଳ କଥାଟି ହେଲା କଥା କଥା କହେ ନାହିଁ କାମ କଥା ହେଲେ ତୁମେ କଥା ମାଗୁଛ ମୁଁ ତାଙ୍କଠୁ କାମ ମାଗୁଛି କଟକ ସହର ତାଙ୍କଠୁ କାମ ମାଗୁଛି କାମ ତୁମର କଥା କହୁ ମୁଁ କହିଦେଇଛି ସବୁ କଥା ବର୍ଣ୍ଣନା କରିକି କହିଦେଇଛି କିଛି କିଛି ଅସମ୍ଭବ ନୁହେଁ ଦୁନିଆରେ ପ୍ରତିବର୍ଷ ମଶା ନିୟନ୍ତ୍ରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି ହେଲେ ଫଳ ଶୂନ ତେବେ ଆଗକୁ ମହାନଗର ନିଗମ ମଶାକୁ ନିପାତ କରିବାରେ ସଫଳ ହେଉଛି ନା କେବଳ ପ୍ରଚାର ଏବଂ ବୈଠକରେ ସୀମିତ ରହୁଛି ତାହା ଦେଖିବାକୁ ବାକି ରହିଲା କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍